ହ୍ୟାଲୋ ବନ୍ଧୁଗଣ, ନମସ୍କାର। ମୁଁ ଆଶୁତୋଷ, ମୁଁ ମୋର ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ କରୁଛି ଏବଂ ଆଜି ଆପଣମାନଙ୍କୁ ନେଇ ଆସିଛି କିଛି ମୋଷ୍ଟ ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟ। ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଫ୍ୟାକ୍ଟ ନମ୍ବର 1, ଆକ୍ଚୁଆଲି ଆଜିକାଲି ବାଇକେଲ ଓ ବାଇସାଇକେଲରେ ଚକର ଦେଖିବା ପାଇଁ ମିଳିଥାଏ। ଏହା କେଉଁଠୁ ଅନୁକରଣ କରାଯାଇ କରାଯାଇଛି ଜାଣିଛନ୍ତି କି? ଚାଲନ୍ତୁ, ଏହି ଭିଡ଼ିଓରେ କହିବି। ଆଉ ଆପଣ ଦେଖୁଥିବା ଏହି ସାଇକେଲଟି ଜର୍ମାନୀର ଏକ ସାଇକେଲ। ଏହି ସାଇକେଲରେ ରବର ଟାୟାର ବଦଳରେ ସ୍ପ୍ରିଙ୍ଗ ଟାୟାର ବ୍ୟବହାର କରାଯାଇଛି। ଏହାଠୁ ସକର ତିଆରି କରାଯାଇଛି। ଏହା ଆପଣମାନଙ୍କୁ ଅଜବ ଲାଗିପାରେ, କିନ୍ତୁ ଏହା ସତ। ଫ୍ୟାକ୍ଟ ନମ୍ବର 2, ଆପଣମାନେ ନିଜ ନିଜ ସମ୍ପତ୍ତିକୁ ରକ୍ଷା କରିବା ପାଇଁ କ'ଣ କ'ଣ କରିବା ପାଇଁ ପଡ଼ିଥାଏ, କିନ୍ତୁ 2017 ମସିହାରେ ଆନ୍ଧ୍ରପ୍ରଦେଶର ଜଣେ ଚାଷୀ, ତାର ନାମ ହେଉଛି ଚାଚା, ତାଙ୍କ ଦ୍ୱାରା ଯାହା ଅଦ୍ଭୁତ କାଣ୍ଡ କରାଯାଇଛି, ଆପଣମାନଙ୍କୁ ଆଶ୍ଚର୍ଯ୍ୟ କରିଦେବ। ଆକ୍ଚୁଆଲି ଚାଚା ତାଙ୍କ ଫସଲ ବଞ୍ଚାଇବା ପାଇଁ ତାଙ୍କ ଫସଲ ସାମ୍ନାରେ ମଡ଼େଲ ବା ଆକ୍ଟ୍ରେସର ଫଟୋ ପୋଷ୍ଟର ଲଗାଇଛନ୍ତି, କାରଣ ଏହା ଭାବିଛନ୍ତି ଯେ ସେ ରାସ୍ତାରେ ଯେଉଁମାନେ ଯିବେ, ତାଙ୍କ ଫସଲ ଉପରେ ନଜର ନ ପକାଇ ସେ ଫଟୋ ଉପରେ ପଡ଼ିବ, ତାଙ୍କ ଫସଲ ବଞ୍ଚାଇ ପାରିବେ। ତାହା ଏହି କାର୍ଯ୍ୟକୁ ଦେଖି ତାଙ୍କ ଗାଁର ସମସ୍ତେ ନିଜ ନିଜ ଫସଲରେ ଫଟୋ ପୋଷ୍ଟର ଲଗାଇଛନ୍ତି। ଏହି ଅଦ୍ଭୁତ କାଣ୍ଡଟି ଆପଣଙ୍କୁ କେମିତି ଲାଗିଲା? ଫ୍ୟାକ୍ଟ ନମ୍ବର 3, ଅର୍ଥନୀତି କହିଲେ ତ ଜାଣିଛନ୍ତି, କିନ୍ତୁ ସାରା ଦୁନିଆରେ ଏମିତି କୌଣସି ଦେଶ ନାହିଁ ଯିଏ ଋଣମୁକ୍ତ ଦେଶ। ଏମିତି ସବୁ ଦେଶ କିଏ କେଉଁଠାରୁ ଋଣ କରିଥିବ, କିନ୍ତୁ ଏମିତି ଏକ ଦେଶ ରହିଛି ଯାହାର ନାମ ମାକାଓ। ସେ ଦେଶ କେବେ କାହାଠାରୁ ଋଣ ନେଇନି। ଏହା କେମିତି ସତ ଭାବୁଛନ୍ତି ନା? ଚାଲନ୍ତୁ ଜାଣିବା ଏହି ରହସ୍ୟ। ମାକାଓରେ କ୍ୟାସିନୋ ଗେମ୍ ବହୁତ ପ୍ରସିଦ୍ଧ। ସେହି କ୍ୟାସିନୋ ଗେମ୍ରୁ ଯେଉଁ ଲାଭ ହୋଇଥାଏ, ମାକାଓ ସରକାର ତାହା ତାଙ୍କ ସହର ଲୋକଙ୍କ ମଧ୍ୟରେ ବାଣ୍ଟି ଦେଇଥାଏ। ତେଣୁ ଏହା କରଜମୁକ୍ତ ଦେଶ। ଫ୍ୟାକ୍ଟ ନମ୍ବର 4, ଦୁନିଆର ସବୁଠାରୁ ବଡ଼ ସୋଫା ସେଟ୍ ଦେଖିଛନ୍ତି କି? ଚାଲନ୍ତୁ, ଏହି ଭିଡ଼ିଓରେ ଦେଖିବା। ଏହି ସୋଫା ସେଟ୍ଟି 2014 ମସିହାରେ ମାଗୋମେ ମାମାଲିଙ୍କ ଦ୍ୱାରା ରୁଷିଆରେ ତିଆରି କରାଯାଇଥିଲା। ଏହାର ଲମ୍ବା ହେଉଛି 1061 ମିଟର। ଏହା ଦୁନିଆର ସବୁଠାରୁ ବଡ଼ ସୋଫା ସେଟ୍ ବୋଲି କୁହାଯାଏ। ଫ୍ୟାକ୍ଟ ନମ୍ବର 5, ଆପଣମାନେ ଟେକ୍ନୋଲୋଜି ଦୁନିଆରେ ହାଇଟେକ୍ର ମହଙ୍ଗା ଏବଂ ବିଭିନ୍ନ ପ୍ରକାର ଫୋନ୍ ଦେଖିଛନ୍ତି, କିନ୍ତୁ ଆଜି ଏହି ଭିଡ଼ିଓରେ ଯେଉଁ ଫୋନ୍ଟି ଦେଖୁଛନ୍ତି, ଏହା ଜ୍ୟାଙ୍କ ଟାଇନ୍ T1। ଏହା ଦୁନିଆର ସବୁଠାରୁ ଛୋଟ ଫୋନ୍। ଏହି ଫୋନ୍ରେ ବ୍ଲୁଟୁଥ୍, କ୍ୟାମେରା ଏବଂ ବହୁତ କିଛି ଫଙ୍କସନ୍ ରହିଛି। ଏହା ଦେଖିବା ପାଇଁ ବହୁତ ଛୋଟ, କିନ୍ତୁ ଏହା ବହୁତ ଇମ୍ପ୍ରେସିଭ୍। ଫ୍ୟାକ୍ଟ ନମ୍ବର 6, ଆପଣମାନେ ଜାଣିଛନ୍ତି କି ବୁଲଗେରିଆରେ ଛୋଟ ପିଲାମାନଙ୍କୁ ଇଣ୍ଟରନେଟ୍ ଦୁନିଆରୁ ବାହାରକୁ ଆଣିବା ପାଇଁ ସେଠାକାର ପବ୍ଲିକ୍ ପ୍ଲେସ୍ରେ ବେଞ୍ଚ ଗୁଡ଼ିକକୁ ବୁକ୍ ବେଞ୍ଚରେ କନଭର୍ଟ କରାଯାଇଛି? ଏହାଦ୍ୱାରା ପିଲାମାନଙ୍କୁ ବହି ପଢ଼ିବା ପାଇଁ ଇଚ୍ଛା ଶକ୍ତି ବଢ଼ିପାରେ ବୋଲି ସେଠାକାର ସରକାର ବିଶ୍ୱାସ ରହିଛି। ଏହି ଟ୍ରିକ୍ଟି ଆମ ଦେଶରେ ହେବା ଉଚିତ କି? କମେଣ୍ଟ ବକ୍ସ ମାଧ୍ୟମରେ ଲେଖନ୍ତୁ। ଫ୍ୟାକ୍ଟ ନମ୍ବର 7, ଆପଣଙ୍କୁ ଯଦି ଗୋଟିଏ ସଢ଼ା ହୁଆ କେକ୍ ଖଣ୍ଡକୁ 60,000 ଟଙ୍କା ଦେଇ କିଣିବା ପାଇଁ କହିଲେ, ଆପଣ କ'ଣ ଆପଣ କିଣିବେ କି ନାହିଁ? ନାହିଁ ନା? କିନ୍ତୁ ଏହା ସତ। 2015 ମସିହାରେ, 1947 ମସିହାରେ କୁଇନ୍ ଏଲିଜାବେଥଙ୍କ ମ୍ୟାରେଡ଼ ୱେଡ଼ିଂ କେକ୍କୁ ଜଣେ ବ୍ୟକ୍ତି 60,000 ଟଙ୍କା ଦେଇ କିଣିଛନ୍ତି। ଆକ୍ଚୁଆଲି ଯିଏ ବିକିଲା ମହାନ ନା ଯିଏ କିଣିଲା ମହାନ? କମେଣ୍ଟ ବକ୍ସ ମାଧ୍ୟମରେ ଜଣାନ୍ତୁ। ଫ୍ୟାକ୍ଟ ନମ୍ବର 8, ଆପଣମାନେ ବିଭିନ୍ନ ପ୍ରକାର କାର୍ ଦେଖିଛନ୍ତି, କିନ୍ତୁ ସବୁଠାରୁ ଲମ୍ବା କାର୍ ଦେଖିଛନ୍ତି କି? ସବୁଠାରୁ ଲମ୍ବା କାର୍ର ନାମ ହେଉଛି ଲିମୋଜିନ୍। ଏହା 1990 ମସିହାରେ ୟୁଏସ୍ରେ ତିଆରି କରାଯାଇଥିଲା। ଫ୍ୟାକ୍ଟ ନମ୍ବର 9, ଆପଣମାନେ ଜାଣିଛନ୍ତି, ସେଲିବ୍ରିଟି ଆକ୍ଟର ଦେଖିଲେ ତାଙ୍କଠାରୁ ଫଟୋଗ୍ରାଫ ପାଇଁ ଘଣ୍ଟା ଘଣ୍ଟା ଧରି ଲାଇନ୍ରେ ଛିଡ଼ା ହୋଇଥାନ୍ତି। ଏ କଥା ନାହିଁ, ମୁଁ ଗୋଟେ କଥା କହୁଛି। ୟୁଏସ୍ର ସବୁଠାରୁ ପ୍ରଥମ ରାଷ୍ଟ୍ରପତି ଜର୍ଜ ୱାଶିଂଟନ୍ ସିଗ୍ନେଚରକୁ ଜଣେ ଲୋକ ଏନ୍ଜିଓ ଅକ୍ସନ୍ ଦ୍ୱାରା 72 କରୋଡ଼ରେ 2012ରେ କିଣିଛି। ଆକ୍ଚୁଆଲି ଏହି ସିଗ୍ନେଚର ରହସ୍ୟ ହେଉଛି, 1780 ମସିହାରେ ସମ୍ବିଧାନ ପେପରରେ ଏହି ସିଗ୍ନେଚରକୁ ୟୁଜ୍ କରାଯାଇଥିଲା। ଏହି ପେପରଟିକୁ ଦୁନିଆର ସବୁଠୁ ମହଙ୍ଗା ସିଗ୍ନେଚର ବୋଲି ମାନ୍ୟତା ମିଳିସାରିଛି। ଫ୍ୟାକ୍ଟ ନମ୍ବର 10, ଆପଣମାନେ ଜାଣିଛନ୍ତି, ସୂର୍ଯ୍ୟମୁଖୀ ଫୁଲର ଉଚ୍ଚତା 2ରୁ 3 ମିଟର ହୁଏ। କିନ୍ତୁ ମୁଁ ଆପଣମାନଙ୍କୁ ଯାହା କହିବି, ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ଲାଗିବ। ଏହି ଭିଡ଼ିଓରେ ଦେଖୁଥିବା ସୂର୍ଯ୍ୟମୁଖୀ ଫୁଲଟି ଉଚ୍ଚତା ହେଉଛି 10 ମିଟର। ଏହା 2014ରେ ସବୁଠାରୁ ଉଚ୍ଚତମ ସୂର୍ଯ୍ୟମୁଖୀ ଫୁଲରେ ମାନ୍ୟତା ପାଇଛି।